ଏକ୍ସଟେନସନ୍ ମାଗୁଥିଲେ କିନ୍ତୁ ତାଙ୍କୁ ଦିଆଗଲା ନାହିଁ ଏବଂ ଆଜି ପୁଣି ଥରେ ଫାଇନାନ୍ସରେ ତାଙ୍କୁ ଯେଉଁ ଜାଗାରେ ମୂଳରୁ ପୋଷ୍ଟିଂ କରାଯାଇଥିଲା ପୋଷ୍ଟିଂ ବର୍ତ୍ତମାନ ଜଣାପଡୁଛି ଯେହେତୁ ଅତୀତରେ ଅନେକ ପାଣ୍ଡିଆନ ମାର୍କ ଅଫିସରଙ୍କୁ ବିଦା କରାଯାଇଛି ଏବଂ ତାଙ୍କୁ ଏକ ପ୍ରକାର ନିର୍ବାସିତ କରାଯାଇଛି ବୋଲି କୁହାଯାଇପାରେ ଆଉ ପ୍ରଶାସନିକ ଦୃଷ୍ଟିରୁ ତାଙ୍କୁ ନିର୍ବାସିତ କରାଯାଇଛି ନିଶ୍ଚିତ ଭାବରେ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ସେଭଳି କୌଣସି ଜାଗାକୁ ଅବସ୍ଥାପିତ କରାଯାଇପାରେ କାରଣ ସେଇ ସେଇ ଯେଉଁମାନେ ସେହି ସମୟରେ କାମ କରୁଥିଲେ ଥାର୍ଡ ଫ୍ଲୋରରେ ଯେଉଁମାନେ ତାଙ୍କମାନଙ୍କର ଦବଦବା ଥିଲା ସରକାରକୁ ଯେଉଁମାନେ ନିୟନ୍ତ୍ରିତ କରି ରଖିଥିଲେ କବ୍ଜା କରି ରଖିଥିଲେ ସେ ଅଫିସରମାନଙ୍କୁ ବାଛି ବାଛିକରି ଅନ୍ୟ ଜାଗାକୁ ପୋଷ୍ଟିଂ କରାଯାଇଛି ଏବଂ ସିଏମ୍ରୁ ପୁରା ହଟେଇ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଜାଗାରୁ ହଟେଇ ଦିଆଯାଇଛି ତେଣୁ ସୁଜାତା କାର୍ତ୍ତିକେୟନଙ୍କର ନିଶ୍ଚିତ ଭାବରେ ସେଭଳି ଏକ ଜାଗାକୁ ଅବସ୍ଥାପିତ କରାଯିବ ଯାହାର କୌଣସି ଗୁରୁତ୍ୱ ନଥିବ ଏବଂ ସିଧାସଳଖ ପ୍ରଶାସନରେ ହସ୍ତକ୍ଷେପ କଲାଭଳି ସୁଯୋଗ ନଥିବ ତେଣୁ ସେଇ ଏଇଟା ଏକଦମ କ୍ଲିୟର ଯେହେତୁ ଅନ୍ୟମାନଙ୍କୁ ସେଭଳି ଭାବରେ ନିର୍ବାସିତ କରାଯାଇଛି ବୋଲି କୁହାଯାଇପାରେ ସେ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେଇଭଳି ଏକ ଜାଗାରେ ଅବସ୍ଥାପିତ କରାଯିବ।